ଉପରମୁହାଁ ହେଉଛି ବାଲେଶ୍ୱର ଜିଲ୍ଲାର କରୋନା ସ୍ଥିତି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 155 ଜଣ ନୂଆ କରୋନା ପଜିଟିଭ। ସଂକ୍ରମଣ ରୋକିବାକୁ ସତର୍କତା ସାଙ୍ଗକୁ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ନୂଆ ଭାବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଗତ 29 ତାରିଖ ରିପୋର୍ଟ ଅନୁସାରେ ଓଡ଼ିଶାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 8,681 ଛୁଇଁଛି। ଏଥିମଧ୍ୟରେ ବାଲେଶ୍ୱରର 155 ଜଣ ପଜିଟିଭ୍ ରହିଛନ୍ତି। ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ 155 ଜଣ ନୂଆ ପଜିଟିଭ୍ମାନଙ୍କ ମଧ୍ୟରେ ବାଲେଶ୍ୱର ସହରର ଗଡ଼ଗଡ଼ିଆ ଛକ ସଞ୍ଜୟ ହେଲ୍ସ ଆପାର୍ଟମେଣ୍ଟରୁ 4 ଜଣ, ଆକ୍ସିସ୍ ବ୍ୟାଙ୍କରୁ 4 ଜଣ, ଭୋଇସାହିରୁ 2 ଜଣ, ଗୋପାଳଗାଁ, ଦାମଦରପୁର, ମୋତିଗଞ୍ଜ, ସହଦେବଖୁଣ୍ଟା, ବଟେଶ୍ୱର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସଦର ବ୍ଲକର ବିଭିନ୍ନ ଅଞ୍ଚଳରୁ 23 ଜଣ ଓ ରେମୁଣା ବ୍ଲକର ବିଭିନ୍ନ ଅଞ୍ଚଳରୁ 4 ଜଣ ବ୍ୟକ୍ତି ନୂଆ ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ଖଇରା ବ୍ଲକରୁ 37 ଜଣ, ଭୋଗରାଇ ବ୍ଲକରୁ 33 ଜଣ, ସିମୁଳିଆ ବ୍ଲକରୁ 26 ଜଣ, ନୀଳଗିରି ବ୍ଲକରୁ 4 ଜଣ, ବାହାନଗା ବ୍ଲକରୁ 4 ଜଣ, ସୋର ବ୍ଲକରୁ 2 ଜଣ ଓ ବାଲିଆପାଳ ଏବଂ ଔପଦା ବ୍ଲକରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ତେବେ ସମସ୍ତ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ଏହି ସଂକ୍ରମଣ ଆଗାମୀ ଦିନରେ ଆହୁରି ବଢ଼ିବାର ଆଶଙ୍କା ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସର୍ବଦା ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।